ଉପସ୍ଥିତ ସାମ୍ବାଦିକ ବନ୍ଧୁକ ଉପସ୍ଥିତ ଅଛନ୍ତି ବିଭାଗର କମିଶନ ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା, ଆଜି ଏ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ଘୋଷଣା କରାଯାଇଛି ସେଥିରେ ଆମର 527,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 516,436 ଜଣ ପରୀକ୍ଷା ଆପିୟର କରିଥିଲେ, ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର A1ରେ 4,158 ଜଣ, 4,158, A2ରେ 35,838, B1ରେ 77,567, B2ରେ 1,18,751, C ରେ 121,611, D ରେ 95,006, E ଗ୍ରେଡ଼ରେ ପାସ୍ କରିଛନ୍ତି 61,474, ଟୋଟାଲ ହେଲା 584,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହୋଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତାର ସଂଖ୍ୟା ହେଲା 3,222। କରିବାକୁ ଚାହୁଁଛି ମେଲ୍ ଫିମେଲ୍ ଓ ଅନ୍ୟାନ୍ୟ କ୍ୟାଟେଗୋରିର ସ୍ପେସିଫିକ୍ ରେସର୍ ଉପରେ। ମ୍ୟାଡ଼ାମ୍ ଯେମିତି କହିଲେ ଆମର 95.75 ହେଉଛି ମେଲ୍ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍, ଆଉ ଝିଅ ପିଲାମାନଙ୍କର ହେଲା 97.05। 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ପୁଅ ପିଲାମାନଙ୍କର 1904, ଝିଅ ପିଲାମାନଙ୍କର 2254, 2254। ସିମିଲାରଲି ପାସ୍ ପରସେଣ୍ଟେଜ୍ ଆମର SC କ୍ୟାଣ୍ଡିଡେଟ୍ ପିଲାମାନଙ୍କର, ତା ଭିତରେ ଆମର ମେଲ୍ ପୁଅ ପିଲାମାନଙ୍କର ହେଲା 93.36, ସେଥିରେ ମଧ୍ୟ ଝିଅ ପିଲାମାନେ ଅଧିକ ମାର୍କ ରଖିଛନ୍ତି। ଝିଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ହେଲା 95.08। ସିମିଲାରଲି ST ପିଲାମାନଙ୍କ ଭିତରେ ପୁଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ୍ ହେଲା 92.75, ଆଉ ଝିଅ ପିଲାମାନଙ୍କର ହେଲା 95.66। 97.99% କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ୍ ହେଉଛି ହାଇଏଷ୍ଟ, କଟକ ଏବଂ ଜଗତସିଂହପୁରରେ, ଏବଂ ପାସ୍ ପରସେଣ୍ଟେଜ୍ ହେଉଛି 97.99। ଲୋଏଷ୍ଟ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68। ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା SET B ରେ, SET B ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, B SET ପାଇଥିବା ପିଲାଙ୍କର କୋଶ୍ଚିନ୍ରେ A SET ର କୋଶ୍ଚିନ୍ ରିପିଟ୍ ହୋଇଯାଇଥିଲା। ସେଇ ଯେଉଁ ରିପିଟ୍ ହୋଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ ସେତିକି କୋଶ୍ଚିନ୍ର ମାନେ ତା'ର ଯେଉଁ ମାର୍କ ତାକୁ ଆମେ କମ୍ପେନ୍ସେଟ୍ କରିଛୁ B SET ରେ ପିଲାମାନଙ୍କ ପାଇଁ, ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେହି ପରିମାଣରେ ଆମେ କମ୍ପେନ୍ସେଟ୍ କରିଛୁ, ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି।
ତାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି, ଆମେ ରେଜଲ୍ଟ ୱେବସାଇଟ୍ କରିଦେବୁ। କଲାପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା SSC ବା ସୋସିଆଲ ସାଇନ୍ସରେ ଉପକୃତ ହୋଇନାହିଁ। ନିଶ୍ଚିତ ଭାବରେ ତ୍ରୁଟିଶୀନ ମ୍ୟାଡ଼ାମ, ଅନରେବୁଲ ମିନିଷ୍ଟର, ଅନରେବୁଲ କମିଶନର, ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ। ଏବଂ ଯେଉଁ ପରସେଣ୍ଟେଜ୍ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼୍ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼୍ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ। ଏ ସିକ୍ରେଟ କୋଉ ସିକ୍ରେଟ କହିଲୁ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢ଼ାମି ମସ୍ତିମି।